ଆସନ୍ତୁ ଆଜି ଏକ ଗୁରୁତ୍ୱ ବିଷୟ ନେଇ ଆଲୋଚନା କରିବା। ଯୀଶୁଙ୍କୁ କାହିଁକି ବିରୋଧ କରାଯାଏ? ଆଜି ସମାଜରେ ଯୀଶୁଖ୍ରୀଷ୍ଟଙ୍କୁ ନେଇ ଅନେକ ପ୍ରଶ୍ନ, ମତ ଓ ବିରୋଧ ଦେଖିବାକୁ ମିଳେ। କିନ୍ତୁ ଥରେ ନିଜକୁ ପଚାରନ୍ତୁ, ଯୀଶୁଙ୍କ ଜୀବନ, ତାଙ୍କ ଶିକ୍ଷା ଓ ତାଙ୍କର ତ୍ୟାଗ ମାନବ ସମାଜ ପାଇଁ ଏତେ ଅପ୍ରାସଙ୍ଗିକ କି? ଯୀଶୁ ମଣିଷକୁ ଘୃଣା ନୁହେଁ, ପ୍ରେମ ଶିଖାଇଲେ। ପ୍ରତିଶୋଧ ନୁହେଁ, କ୍ଷମା ଶିଖାଇଲେ। ଏପରିକି ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ମଧ୍ୟ କହିଲେ। ତାଙ୍କ ଶିକ୍ଷାର ମୂଳରେ ଥିଲା ଦୟା, ସତ୍ୟ, ନମ୍ରତା, କ୍ଷମା ଓ ମାନବ ପ୍ରେମ। ସବୁଠାରୁ ବଡ଼ କଥା ହେଲା, ସେ କେବଳ ଶିକ୍ଷା ଦେଇ ରହିଲେ ନାହିଁ, ନିଜ ଜୀବନରେ ସେହି ଶିକ୍ଷାକୁ ପ୍ରକାଶ କଲେ। ତାଙ୍କ ଜୀବନ ଓ ମୃତ୍ୟୁ ବିଷୟରେ ଖ୍ରୀଷ୍ଟିଆନ ବିଶ୍ୱାସର ଭିତ୍ତି ବାଇବେଲର ସାକ୍ଷ୍ୟ ଉପରେ ରହିଛି। ତେଣୁ ଏହାକୁ ଅନ୍ଧବିଶ୍ୱାସ ବୋଲି କହିବା ପୂର୍ବରୁ ତାଙ୍କ ଜୀବନ ଓ ଶିକ୍ଷାକୁ ନିଜେ ଅଧ୍ୟୟନ କରିବା ଉଚିତ। ଯୀଶୁ କହିଥିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଏହି କଥାକୁ କେବଳ ଶୁଣି ନୁହେଁ, ଗଭୀର ଭାବେ ଭାବନ୍ତୁ। ଆପଣ ଯୀଶୁଙ୍କୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ତାଙ୍କ ଶିକ୍ଷାକୁ ଥରେ ନିଷ୍ପକ୍ଷ ମନରେ ପଢ଼ନ୍ତୁ, ସତ୍ୟକୁ ଖୋଜନ୍ତୁ, ନିଜ ଜୀବନକୁ ପରୀକ୍ଷା କରନ୍ତୁ ଏବଂ ମନୁଷ୍ୟ ଭାବରେ ନିଜ ଜୀବନର ମୂଲ୍ୟକୁ ବୁଝନ୍ତୁ। ପ୍ରଶ୍ନ ହେଉଛି, ଆମେ ଯୀଶୁଙ୍କୁ ବିରୋଧ କରିବା ପୂର୍ବରୁ ତାଙ୍କୁ ସତରେ ବୁଝିଛୁ କି? ଆଉ ହଁ, ଯଦି ଆପଣ ଏପରି ଜୀବନ ଓ ପ୍ରେରଣାଦାୟକ ବାର୍ତ୍ତା ଶୁଣିବାକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ, ଯଦ୍ୱାରା ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ଆହୁରି ଏହିପରି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ଧନ୍ୟବାଦ।